ନମସ୍କାର, ଜୟ ଜଗନ୍ନାଥ। ଆଜିର କିଛି ସାଧୁଙ୍କ ଅନୁଚିନ୍ତା। ଘରର ଉତ୍ତର ପୂର୍ବ ଦିଗରେ ଆକ୍ୱାରିୟମ୍ ରଖିଲେ ଏହା ଧନ ବୃଦ୍ଧିରେ ସହାୟକ ହୁଏ। ଘରେ ପଇସା ରଖୁଥିବା ଆଲମାରୀ ଦକ୍ଷିଣ ପଶ୍ଚିମ କୋଣରେ ଉତ୍ତର ପୂର୍ବକୁ ମୁହଁ କରି ରଖନ୍ତୁ। ଏହା ଧନ ବୃଦ୍ଧି କରାଇଥାଏ। ଘର ଭିତରକୁ ସବୁବେଳେ ସଫା ସୁତୁରା ରଖନ୍ତୁ ଏବଂ ଅନାବଶ୍ୟକ ଜିନିଷ ରଖନ୍ତୁ ନାହିଁ। ଏହା ଧନ ବୃଦ୍ଧି କରିଥାଏ। ଘରର ଉତ୍ତର ଦିଗରେ ମିରର କିମ୍ବା କୁବେର ଯନ୍ତ୍ର ଲଗାଇଲେ ଧନ ବୃଦ୍ଧି ହୋଇଥାଏ। ଘରର ଆଲମାରୀ ଦକ୍ଷିଣ ପଶ୍ଚିମକୁ ମୁହଁ କରି ରଖନ୍ତୁ ନାହିଁ। ଏହା ଖର୍ଚ୍ଚ ବୃଦ୍ଧି କରେ। ଲକ୍ଷ୍ମୀ ନାରାୟଣଙ୍କ ଠାରେ ଦିଆଯାଇଥିବା ଚନ୍ଦନ ମସ୍ତକରେ ଲଗାଇଲେ ଧନ ପ୍ରାପ୍ତି ହୋଇଥାଏ। ଓଁ କ୍ଲିଂ କ୍ଲିଂ ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମଃ। ଏହି ମନ୍ତ୍ର ସକାଳୁ ପାଠ କଲେ ଧନ ପ୍ରାପ୍ତି ହୋଇଥାଏ। ଧନ ପ୍ରାପ୍ତି ପାଇଁ ଘରର ଉତ୍ତର ପୂର୍ବ ଦିଗକୁ ସଫା ରଖନ୍ତୁ। କିଛି ବି ଅଳିଆ ରଖନ୍ତୁ ନାହିଁ। ଘରେ ବାଥରୁମ୍ ଉତ୍ତର ପଶ୍ଚିମ ଦିଗରେ କଲେ ଏହା ଶୁଭ ହୋଇଥାଏ ଏବଂ ଅର୍ଥହାନି କରିନଥାଏ। ଆଲମାରୀ ଭିତରେ ଲାଲ କପଡ଼ାରେ ଜିନିଷ ରଖିଲେ ଏହା ଧନ ବୃଦ୍ଧିରେ ସହାୟକ ହୁଏ। ଶୁକ୍ରବାର ଦିନ ଲାଲ କିମ୍ବା ଧଳା ବସ୍ତ୍ର ପିନ୍ଧିଲେ ଧନ ପ୍ରାପ୍ତି ହୋଇଥାଏ। ପାଣିରେ ଅଳ୍ପ ଦହି ମିଶାଇ ଗାଧେଇଲେ ଶୁଭ ହୁଏ ଏବଂ ଧନ ପ୍ରାପ୍ତି ହୋଇଥାଏ। ମାସର ପ୍ରଥମ ଶୁକ୍ରବାର ସକାଳୁ ଠାକୁର ଘରେ ଲକ୍ଷ୍ମୀଙ୍କ ପାଖରେ ଘିଅ ଦୀପ ଜଳାଇ କ୍ଷୀରି ଭୋଗ କଲେ ଧନ ପ୍ରାପ୍ତି ହୋଇଥାଏ। ବାଇଗଣୀ ରଙ୍ଗ ଧନ ପ୍ରାପ୍ତି ପାଇଁ ଶୁଭ ହୋଇଥାଏ। ଘରର ରଙ୍ଗ ବାଇଗଣୀ କରନ୍ତୁ। ଘରର ଉତ୍ତର ଦିଗକୁ କୁବେରଙ୍କ ଦ୍ୱାର କୁହାଯାଏ। ତେଣୁ ଉତ୍ତର ପୂର୍ବ ଦିଗରେ ଜୋତା ଷ୍ଟାଣ୍ଡ ରଖନ୍ତୁ ନାହିଁ। 7 ବର୍ଷରୁ କମ୍ ଆୟୁର କନ୍ୟାକୁ କ୍ଷୀରି ଖୁଆଇଲେ ଲକ୍ଷ୍ମୀଙ୍କ କୃପା ମିଳେ ଏବଂ ଧନ ପ୍ରାପ୍ତି ହୁଏ। ହାତରେ ଚାନ୍ଦିର ମୁଦି ପିନ୍ଧି ଗରିବ ବ୍ରାହ୍ମଣକୁ ଅରୁଆ ଚାଉଳ ଦାନ କଲେ ଧନ ପ୍ରାପ୍ତି ହୋଇଥାଏ। ଘରର ଝରକା ଏବଂ କବାଟକୁ ସଫା ରଖନ୍ତୁ। ଏହା ବହୁତ ଶୁଭ ହୋଇଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ବଡ଼ ବଡ଼ ଗଛ ରଖନ୍ତୁ ନାହିଁ। ଏହା ଧନ ପ୍ରାପ୍ତିରେ ବାଧା ସୃଷ୍ଟି କରିଥାଏ। ଘରର ଡ୍ରଇଂ ରୁମ୍ରେ ବୁଦ୍ଧଙ୍କ ମୂର୍ତ୍ତି ରଖିଲେ ବାସ୍ତୁ ସମସ୍ୟା ଦୂର ହେବା ସହିତ ଆର୍ଥିକ ସ୍ଥିତି ଦୃଢ଼ ହୁଏ। ଘରର ଡ୍ରଇଂ ରୁମ୍ରେ ଝରଣା, ମାଛ କିମ୍ବା ବହି ଯାଉଥିବା ନଦୀର ଫଟୋ ଲଗାଇଲେ ଧନ ପ୍ରାପ୍ତି ହୁଏ। ଘର ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ପୂର୍ବରେ ପାଣି ଟାଙ୍କି ରଖନ୍ତୁ ନାହିଁ। ଏହା ଧନ ପ୍ରାପ୍ତିରେ ବାଧା ସୃଷ୍ଟି କରେ। ଓଁ ଶ୍ରୀ ଶ୍ରୀୟେ ନମଃ। ଏହି ମନ୍ତ୍ର ପାଠ କଲେ ଧନ ପ୍ରାପ୍ତି ହୋଇଥାଏ। ଘରେ ଯଦି କେଉଁ ଜାଗାରୁ ପାଣି ଲିକ୍ କରୁଥାଏ ତେବେ ତୁରନ୍ତ ମରାମତି କରନ୍ତୁ। ଏହା ଅର୍ଥହାନି ଘଟାଇଥାଏ। ଲକ୍ଷ୍ମୀଙ୍କ ପୂଜାରେ 22ଟି କଉଡ଼ି ହଳଦୀ ଲଗାଇ ଚଢ଼ାଇଲେ ଧନ ପ୍ରାପ୍ତି ହୋଇଥାଏ। ଶୁକ୍ରବାର ଦିନ ପୂଜା କରି 11ଟି କଉଡ଼ି ଜଳରେ ପ୍ରବାହିତ କଲେ ଧନ ପ୍ରାପ୍ତି ହୋଇଥାଏ। ଘରର ଛାତ ଉପରେ ପକ୍ଷୀଙ୍କୁ ଖାଇବାକୁ ଦେଲେ ଏହା ଧନ ପ୍ରାପ୍ତିରେ ସହାୟକ ହୁଏ। ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ସଜେଇ କରି ରଖନ୍ତୁ। ଏହା ଧନ ବୃଦ୍ଧିରେ ସହାୟକ ହୁଏ। ଘରର ଉତ୍ତର ଦିଗରେ ମନି ପ୍ଲାଣ୍ଟ ଲଗାଇଲେ ଧନ ବୃଦ୍ଧି ହୋଇଥାଏ।
ବର୍ତ୍ତମାନ ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟରେ। ଯଦି ଆଜିର ଏହି ସାଧୁଙ୍କ ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁଖରେ ରଖନ୍ତୁ। ଧନ୍ୟବାଦ।